হ্যালো এভ্রি ওয়ান ওয়েলকাম টু এসে সোড়িয়া ট্যুটোরে আধ্যাত্মিক ভিত্তি প্রবন্ধটি আমি আলোচনা করুলে তিনোটি ভাগ আলোচনা করা যাই প্লে সমস্ত ভিডিও রয়েছে দেখি দিব পূর্ণ আমি আলোচনা করুলে যে আধ্যাত্মিকতা আত্মা কু যা অধিকার করেছি তাহলে আধ্যাত্মিকতা এই যে তাহা জীবাৎমা নুঁচি পরমাত্মা ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ଏହିଠାରୁ ଆଲୋଚନା କରିବା ଯେ ଭାରତ ସର୍ବଦା ସତ୍ୟ ଶିବ ସୁନ୍ଦରର ଉପାସକ ଏହି ତ୍ରିବିଧ ଆଦର୍ଶକୁ ବିଶ୍ୱ କାରଣର ବିଭିନ୍ନ ବିଭାବ ରୂପେ ଧରି ପ୍ରାଚୀନ ଭାରତ ତାହାର ସମାଜ ରାଜନୀତି ଓ ନୈତିକ ଜୀବନ ଗଢ଼ି ଆସିଅଛି ଭାରତୀୟ ସମାଜର ବିଭିନ୍ନ କ୍ଷେତ୍ରରେ ଆଧ୍ୟାତ୍ମିକ ଦୃଷ୍ଟି ପୁରୀ ରହିଅଛି ଶାସ୍ତ୍ରମାନଙ୍କର ଉକ୍ତି ଗୁଡ଼ିକ ହେଉଛି ଏହାର ଗଣ୍ଡି କ'ଣ କୁହାଯାଇଛି ଏଠାରେ ନା ଭାରତ ହେଉଛି ସବୁବେଳ ପାଇଁ ସତ୍ୟ ଶିବ ସୁନ୍ଦରର ଉପାସକ ସତ୍ୟ କହିଲେ ଯଥାର୍ଥ ସତ୍ୟ କହିଲେ ପ୍ରତିଶ୍ରୁତି ଶିବ ଶିବ ହେଉଛନ୍ତି ମହାଦେବ ଶିବ ହେଉଛନ୍ତି ମଙ୍ଗଳଦାୟକ ଶୁଭଦାୟକ ସୁନ୍ଦର ସୁନ୍ଦର କହିଲେ ମନଜ୍ଞ ବା ମନୋହର ଏଇ ଯେଉଁ ତିନୋଟି କଥା କୁହାଯାଇଛି ସତ୍ୟ ଶିବ ସୁନ୍ଦର ଏଇ ତ୍ରିବିଧ ত্রিবিধ কহলে তিন প্রকার এই তিনি প্রকার আদর্শক নেই বিশ্ব কারণর বিভিন্ন বিভাব রূপে বা কেবা গেলে বিশ্বর যেতে সব কারণ রয়েছে তার অবস্থা রূপে প্রাচীন কালু ভারত তাহার যে সমাজ রাজনীতি তার যে নৈতিক জীবন নৈতিক কহিলে নীতি সম্বন্ধীয় এই জীবন গড়ি আসি କାହା ଆଧାରରେ କାହାକୁ ଆଦର୍ଶ ନେଇକି ନା ସତ୍ୟ ଶିବ ସୁନ୍ଦରର ଉପାସନା କରିକି ଏଇ ତିନି ଗୋଟିର ଆଦର୍ଶକୁ କ'ଣ କରିଛି ଭାରତ ତାହାର ଯେଉଁ ସାମାଜିକ ହେଲା ରାଜନୀତି ଜୀବନ ହେଲା ପୁଣି ନୀତି ସମ୍ବନ୍ଧୀୟ ନୈତିକ ଜୀବନକୁ ମଧ୍ୟ ଗଢ଼ି ଆସୁଅଛି ଭାରତୀୟ ସମାଜର ଆମେ ଯଦି ବିଭିନ୍ନ କ୍ଷେତ୍ରରେ ଦେଖିବା ତାହେଲେ ସମସ୍ତ କ୍ଷେତ୍ରରେ ଆମେ କ'ଣ ପାଇବା ନା ଆଧ୍ୟାତ୍ମିକତା ପାଇବା ଶାସ୍ତ୍ରମାନଙ୍କର ଉକ୍ତି ଗୁଡ଼ିକ ହେଉଛି କ'ଣ ନା ଏହାର ଗଣ୍ଡି ଗଣ୍ଡି କହିଲେ ଶରୀର ଶାସ୍ତ୍ରମାନଙ୍କର ଉକ୍ତି ଶାସ୍ତ୍ରରେ ଯେଉଁ ସବୁ ଉକ୍ତି ଲେଖା ହେଇଛି ସେ ସମସ୍ତେ ହେଉଛି ଏହି ଆଧ୍ୟାତ୍ମିକ ତାର ଏହି ଆଧ୍ୟାତ୍ମିକ ତାର ହେଉଛି କ'ଣ ନା ଗଣ୍ଡି ବା ଶରୀର ମନୁ ପରାଶର ଆଦି ଯେତେ ସବୁ ମହର୍ଷିମାନେ ରହିଲେ ସେମାନଙ୍କର ସ୍ମୃତି শাস্ত্র মানকরে সামাজিক পারিবারিক ও ব্যক্তিগত জীবনর পরিচালনা নিমিত্ত যে বিধিবিধান মান রই সেগুলো আধুনিক যুগর সমাজতত্ত্ববিদ মানক দৃষ্টি রা না কে এই আধ্যাত্মিক ভিত্তি হি প্রতিষ্ঠিত গর্ভাধান ঠার আতীয়র জীবন এই আধ্যাত্মিক ভিত্তি চালিত হয়ে আসিছি এখানে কুহযাই যে ଯେତେ ସବୁ ମହର୍ଷିମାନେ ରହିଲେ ମନୁ ପରାଶର ଏଇ ମହର୍ଷିମାନଙ୍କର ତାଙ୍କର ଯେଉଁ ସ୍ମୃତି ସ୍ମୃତି କହିଲେ ଧର୍ମଶାସ୍ତ୍ର ସ୍ମରଣ ସେ ଧର୍ମଶାସ୍ତ୍ରମାନଙ୍କରେ ସାମାଜିକ ପାରିବାରିକ ବ୍ୟକ୍ତିଗତ ଜୀବନର ଯେଉଁ ସବୁ କଥା ଗୁଡ଼ିକ ଲିଖିତ ଆକାରରେ ଲିପିବଦ୍ଧ ହୋଇକି ରହିଛି ସେଇସବୁ ନୀତି ନିୟମ ସେଇସବୁ ବିଧିବିଧାନ ରହିଅଛି କେଉଁଥିରେ ରହିଅଛି ନା ଶାସ୍ତ୍ରମାନଙ୍କରେ ଏଇ ମହର୍ଷିମାନଙ୍କର ଉକ୍ତି ଗୁଡ଼ିକ ରହିଅଛି ସେଗୁଡ଼ିକ ଆଧୁନିକ ଯୁଗର ଯେଉଁ ସବୁ ସମାଜ ତତ୍ଵବିତ ମାନେ ଅଛନ୍ତି ସେମାନଙ୍କ ଦୃଷ୍ଟିକୋଣରୁ ଆମେ ଯଦି ବିଚାର କରିବା ତାହେଲେ ତାର ଫଳାଫଳ ଯାହା ହେଉନା କାହିଁକି କିନ୍ତୁ ଏଇ ଦୃଷ୍ଟିକୋଣରୁ ଆମେ ଦେଖିବା ଯେ ମହର୍ଷିମାନେ ଶାସ୍ତ୍ରମାନଙ୍କର ଉକ୍ତି ଗୁଡ଼ିକରେ ଯାହା ଲିପିବଦ୍ଧ ରହିଛି ସେ ସମସ୍ତ ନିୟମାବଳୀ ଯେଉଁ ରହିଛି ସାମାଜିକ ପାରିବାରିକ ବ୍ୟକ୍ତିଗତ ଜୀବନ ଏଇସବୁକୁ ପରିଚାଳନା କରିବା ପାଇଁ ଯେଉଁ ସବୁ ନିୟମାବଳୀ ରହିଛି ସେ ସମସ୍ତର ପଛରେ କ'ଣ ରହିଛି ନା ଆଧ୍ୟାତ୍ମିକ ଭିତ୍ତି ରହିଛି ଏଇ ଆତ୍ମା ସମ୍ବନ୍ଧୀୟ ପରମାତ୍ମା ସମ୍ବନ୍ଧୀୟ ଯେଉଁ ସବୁ ମୂଳ କାରଣ ମୂଳ ଦୁଆ ତାହା ହିଁ ହେଉଛି ଏ ସବୁର ମୂଳ ସମସ୍ତଙ୍କ ପଛରେ ବା କହିବାକୁ ଗଲେ ସବୁ କ୍ଷେତ୍ରରେ ଆମେ ଆଧ୍ୟାତ୍ମିକ ବାଦକୁ ହିଁ ଦେଖିବାକୁ ପାଇଥାଉ ଗର୍ଭାଧାନ ଠାରୁ ଆରମ୍ଭ କରି ଗର୍ଭାଧାନ କହିଲେ ଗର୍ଭସଞ୍ଚାର ଠାରୁ ଆରମ୍ଭ କରି ଭାରତୀୟର ଯେତେବେଳେ ଜୀବନ ଏ ଆଧ୍ୟାତ୍ମିକ ଭିତ୍ତିରେ ହିଁ କେବଳ ଚଳିତ ହୋଇ ଆସୁଅଛି ଆମେ ଏଠି ବେଦ ବେଦାନ୍ତ କଥା ମଧ୍ୟ ଆଲୋଚନା କରିଛେ ବେଦ ବେଦାନ୍ତ ପୁରାଣ ଧର୍ମଶାସ୍ତ୍ର ଏବଂ ଯେତେ ସବୁ ଦର୍ଶନଶାସ୍ତ୍ର ରହିଛି ଏଥିରେ ଆଧ୍ୟାତ୍ମିକତାର ଆମେ ଜୟଗାନ ଦେଖୁଛେ ଏ ଆଧ୍ୟାତ୍ମିକତା ଭିତ୍ତି ଯାହାକି ସବୁ କ୍ଷେତ୍ରରେ ଦୃଢ଼ୀଭୂତ କରିକି ରଖିଛି ପ୍ରାଚୀନ କାଳରେ କ'ଣ ହେଉଥିଲା ନା ଜୀବନରେ ଯେତେବେଳେ ସବୁ କ୍ଷେତ୍ରରେ ଆଧ୍ୟାତ୍ମିକତାକୁ ହିଁ ଉପଯୋଗ ହେଉଥିଲା ଜ୍ଞାନ ଚର୍ଚ୍ଚା ହେଲା ଗ୍ରନ୍ଥ ରଚନା ହେଲା କି ରାଜନୀତି ହେଲା ପାରିବାରିକ ବ୍ୟକ୍ତିଗତ ଜୀବନ ଏସବୁ କ୍ଷେତ୍ରରେ ମଧ୍ୟ ପୂର୍ବରେ କ'ଣ କରାଯାଉଥିଲା ନା ଆଧ୍ୟାତ୍ମିକତାର ଯେଉଁ ମହତ୍ଵ ରହିଛି ତାର ଯେଉଁ ମହକ ରହିଛି ତାକୁ ସେଥିରୁ ହିଁ ବାରି ହୋଇପଡ଼ୁଥିଲା ଆଉ କ'ଣ କୁହାଯାଇଛି ନା ପ୍ରାଚୀନ ଭାରତର ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ ଆମେ ଏବେ ଯେଉଁ କଥାଟି କହିଲେ ଯେ ପ୍ରାଚୀନ କାଳରେ ବା ପ୍ରାଚୀନ ଭାରତର ଯେଉଁ ନୈତିକ କ୍ଷେତ୍ରରେ ଯେଉଁ ପ୍ରାଚୀନ ଭାରତରେ ଯେତେ ସବୁ ନୀତି ସମ୍ବନ୍ଧୀୟ କ୍ଷେତ୍ର ରହିଥିଲା ସେଗୁଡ଼ିକର ମୂଳ ମନ୍ତ୍ର ହେଉଛି କ'ଣ ନା ଆଧ୍ୟାତ୍ମିକତା ଧନ ଜନ ଗୋପଲକ୍ଷ୍ମୀ ସବୁଥିରେ ହିଁ ଦେଖାଯାଏ ଏକ ଆଧ୍ୟାତ୍ମିକ ପ୍ରଭାବ ଜୀବନର ସକଳ ଅବସ୍ଥାରେ ଜୀବନରେ ମରଣରେ ସର୍ବଦା ଆଧ୍ୟାତ୍ମିକ ଦୃଷ୍ଟିକୋଣ ଜୀବନର ଲକ୍ଷ୍ୟ ଇନ୍ଦ୍ରିୟ ସୁଖ ନୁହେଁ ଭୋଗବିଳାସ ନୁହେଁ କେବଳ ଇନ୍ଦ୍ରିୟ ସଂଯମ କର୍ତ୍ତବ୍ୟ ସାଧନ ଓ ଜୀବନ ମୁକ୍ତି ଏଠାରେ କୁହାଯାଇଛି ଯେ ଧନ ଜନ ଯେଉଁ ଗୋପଲକ୍ଷ୍ମୀ ସବୁଥିରେ କ'ଣ ଦେଖାଯାଇଥାଏ ନା ଆଧ୍ୟାତ୍ମିକତାର ପ୍ରଭାବ ଦେଖାଯାଏ ଜୀବନର ସମସ୍ତ ଅବସ୍ଥା ଆମେ ଦେଖିବା ଯେ ଜୀବନରେ ମରଣରେ ଆମେ ସବୁ କ୍ଷେତ୍ରରେ ଆମେ ଆଧ୍ୟାତ୍ମିକତାର ଯେଉଁ ଦୃଷ୍ଟିକୋଣ ରହିଛି ଆଧ୍ୟାତ୍ମିକତା କିପରି ଭାବରେ ସବୁର ମୂଳମନ୍ତ୍ର ମୂଳ ଦୁଆ ତାହାକୁ ହିଁ ଆମେ ଜୀବନର ସବୁ କ୍ଷେତ୍ରରେ ସବୁ ସ୍ତରରେ ଆମେ ତାକୁ ପାଇବା ଜୀବନର ଲକ୍ଷ୍ୟ କେବଳ ନୁହେଁ ଯେ ଇନ୍ଦ୍ରିୟର ସୁଖ ଇନ୍ଦ୍ରିୟ କହିଲେ କ'ଣ ନା ଯାହାଦ୍ୱାରା ପଦାର୍ଥର ଜ୍ଞାନ ଜନ୍ମେ ଚକ୍ଷୁ ହୋଇଯାଉଛି କ'ଣ ଗୋଟିଏ ଇନ୍ଦ୍ରିୟ କର୍ଣ୍ଣ ନାସିକା ଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଇନ୍ଦ୍ରିୟ কেৱল আমি জীৱনৰ লক্ষ্য কণ নুনা ইন্দ্ৰিয়ৰ সুখ আমি কিপি ভাৱেৰে আমি ভাল পদাৰ্থকু দেখা ভাল জিনিছৰ নাচিকাৰে আমি তাৰ সুগন্ধ নেবা এই চব কেৱল ইন্দ্ৰি সুখ নুহে ভোগবি জীৱনৰ লক্ষ্য কণ ন কেৱল ইন্দ্ৰিয়ৰ সংযম আমে কিপৰি ভাৱেৰে আম ইয়ু আমে বাধি আমি ইন্দ্রিয় কিছু নিয়ম দ্বারা আমি ইন্দ্রিয় কম করি পারা সংযম করে পার তা জাবুড়ি ধরি প এবং তা সহিত জীবনর লক্ষ্য হেছি কর্তব্য সাধন কিপর ভাবে উচিত কর্তব্য করি হব সবুম নিজ কর্তব্য কিপর আগক বড়ি হব সে প্রতীতি লক্ষ্য সাধন হচ্ছে জীবনর ও সহিত অন্য গোটি কুয়া যাই যে জীবন মুক্তি এ জীবনরু মুক্তি ତାହା ହିଁ ହେଉଛି ମଧ୍ୟ ଜୀବନର ଲକ୍ଷ୍ୟ ଏଠାରେ ପ୍ରାବନ୍ଧିକ ରତ୍ନାକର ପତି ଦର୍ଶାଇଛନ୍ତି ଯେ ଜୀବନର ଲକ୍ଷ୍ୟ କେବଳ ଏଠାରେ ଇନ୍ଦ୍ରିୟର ସୁଖ ନୁହେଁ କି ଭୋଗବିଳାସ ନୁହେଁ କିପରି ଭାବରେ ଇନ୍ଦ୍ରିୟକୁ ସଂଯମ କରିହେବ ନିଜ କର୍ତ୍ତବ୍ୟ ପଥରେ ଆଗକୁ ବଢ଼ିହେବ ତା ସହିତ ଜୀବନ ମୁକ୍ତି ଏହା ହିଁ ହେଉଛି ଜୀବନର ମୂଳ ଲକ୍ଷ୍ୟ ସଡ଼ ରିପୁମାନଙ୍କୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିବାକୁ ସତତ ସଚେଷ୍ଟା ଥିଲା ତାହାର ମନ୍ତ୍ର ଥିଲା ସର୍ବଧର୍ମାନ୍ ପରିତ୍ୟାଜ୍ୟ ମାମେକ ସରଣଂ ବ୍ରଜ ଷଡ଼ରିପୁ ଷଡ଼ ରିପୁ କହିଲେ କ'ଣ ନା କାମ କ୍ରୋଧ ଲୋଭ ମୋହ ମଦ ମାଶ୍ଚର୍ଯ୍ୟ ଇ ହେଉଛନ୍ତି ମନୁଷ୍ୟର ଛଅ ଗୋଟି ଅନ୍ତଃଶତ୍ରୁ ସମସ୍ତେ ତ ଶତ୍ରୁ ଜାଣିଥିବ ବାହ୍ୟ ଶତ୍ରୁ ରହିଛନ୍ତି କିନ୍ତୁ ଆମ ନିଜ ମନ ଭିତରେ ଅନ୍ତଃ ଭିତରେ କ'ଣ ରହିଛନ୍ତି ଶତ୍ରୁ ରହିଛନ୍ତି ସେ ଅନ୍ତଃଶତ୍ରୁ ହେଉଛନ୍ତି ଏ ଷଡ଼ ରିପୁ ରିପୁ ଶବ୍ଦର ଅର୍ଥ ହେଉଛି କ'ଣ ନା ଶତ୍ରୁ ଷଡ଼ କହିଲେ ଛ ଛ ଗୋଟିଏ ଅନ୍ତଃଶତ୍ରୁ କ'ଣ କ'ଣ ହେଲେ ନା କାମ କ୍ରୋଧ ଲୋଭ ମୋହ ମଦ ଆଶ୍ଚର୍ଯ୍ୟ ଏଇ ଛଅ ଗୋଟିଏ ମନୁଷ୍ୟର ଯେଉଁ ଶତ୍ରୁ ରହିଛନ୍ତି ତାକୁ ଆମେ ଦମନ କରି ଦମନ କହିଲେ ଏଇ ଛଅ ଗୋଟିଏ ଅନ୍ତଃଶତ୍ରୁକୁ ନିୟନ୍ତ୍ରଣ କରି ବା ସଂଯମ କରି ଯେତେବେଳେ ଆତ୍ମଶୁଦ୍ଧି କରାଯିବ ଯେତେବେଳେ ଆମେ କ୍ରୋଧକୁ ନିୟନ୍ତ୍ରଣ କରିବା ଲୋଭକୁ ନିୟନ୍ତ୍ରଣ କରିବା ଆମର ଯେତେ ସବୁ ଅନ୍ତଃଶତ୍ରୁକୁ ଆମେ ଯେତେବେଳେ ନିୟନ୍ତ୍ରଣ କରିବା ସେତେବେଳେ କ'ଣ ହେବ ଆତ୍ମାର ଶୁଦ୍ଧି ଘଟିବ এই আত্মশুদ্ধি ফলরে ভারতীয় জীবনরে যে নৈতিকতার চরম সীমা গতি করা সবু চেষ্টা রয়েছে এবং সতত সচেষ্ট রইলা যে কিপর ভাবে আত্মশুদ্ধি করা যে নীতি সম্বন্ধীয় যে তথ্য রয়েছে তার মহত্ব রয়েছে তার চরম সীমায় যাই কিপর ভাবে উপনীত হব সে সম্পর্কের ভারতীয় জীবন সবুপি চেষ্টা কিন্তু চাল রয়েছে ତାହାର ମନ୍ତ୍ର କ'ଣ ରହିଥିଲା ନା ସର୍ବଧର୍ମାନ୍ ପରିତ୍ୟାଜ୍ୟ ମାମେକ ଶରଣ ବ୍ରଜ ଏଇଠାରେ କ'ଣ କୁହାଗଲା ନା ଏହି ଯେଉଁ ଆତ୍ମସମର୍ପଣରେ ହିଁ ମାନବର ନୈତିକ ଜୀବନଧାରା ଆଧ୍ୟାତ୍ମିକ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇଥିବାର ପ୍ରମାଣ ମିଳେ ଯେତେବେଳେ ଆତ୍ମସମର୍ପଣ କରାଯିବ ଆତ୍ମାକୁ ସମର୍ପଣ କରାଯାଇଛି ପରମାତ୍ମାଙ୍କ ପାଖରେ ଯେତେବେଳେ ସମର୍ପଣ କରାଯିବ ସେତେବେଳେ କ'ଣ ହେବ ମାନବର ଯେଉଁ ନୈତିକ ଜୀବନଧାରା ତାହା ସେତେବେଳେ ଆଧ୍ୟାତ୍ମିକ ଭିତ୍ତି ଉପରେ ଆଧ୍ୟାତ୍ମିକ ଭିତ୍ତି ଆଡ଼କୁ କ'ଣ କରିବ ତା'ର ମୋଡ଼ ବଦଳିବ ଯେତେବେଳେ ଆମେ ଅନ୍ତଃଶତ୍ରୁକୁ ନିୟନ୍ତ୍ରଣ କରିବା ସେତେବେଳେ ଆତ୍ମାର ଶୁଦ୍ଧି ଘଟିବ ତାହା ସେତେବେଳେ ଆଧ୍ୟାତ୍ମିକ ଦିଗ ଆଡ଼କୁ ଯିବ ଏହା ହେଉଛି କାହାର ପ୍ରମାଣ ନା ଏହି ପ୍ରମାଣ ମଧ୍ୟ ପ୍ରତିଷ୍ଠିତ ହୋଇଛି মানবর কর্মক্ষেত্র ভক্তি ও জ্ঞানর সহযোগের পরিচালিত। মানবর কর্মক্ষেত্র এখানে কুহযাই না ভক্তিভাব সহিত এবং জ্ঞানর সহযোগ কেবল আমি ভক্তি কহলে হব না এখানে জ্ঞান কুম্ধ কাহযাইছে যে ভক্তি ও জ্ঞানর সহযোগরে হি মানবর কর্মক্ষেত্র সবুচাল হয়ে থাকে কর্ম ভক্তি সমন্বিত ও জ্ঞানর সাধক নহেলে ଅକର୍ମରେ ପରିଣତ ହୁଏ ଯେତେବେଳେ ଗୋଟିଏ କାର୍ଯ୍ୟ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନ ହେଇଥିବ ଭକ୍ତି ରହିଥିବ ଏବଂ ଜ୍ଞାନ ନଥିବ ତାହେଲେ ସେ କର୍ମ କ'ଣ ହେଇଯିବ ଅକର୍ମକ ହେଇଯିବ ଯେତେବେଳେ କର୍ମ କେବଳ ଜ୍ଞାନର ସାଧକ ହୋଇଥିବ ଭକ୍ତି ସେଥିରେ ନଥିବ ତାହା ମଧ୍ୟ ଅକର୍ମକ ହେଇଯିବ ସେଥିପାଇଁ କର୍ମ ସହିତ ଭକ୍ତି ରହିଥିବ ତା ସହିତ ପୁଣି ଜ୍ଞାନ ମଧ୍ୟ ରହିଥିବ ଯେତେବେଳେ ଭକ୍ତି ଆଉ ଜ୍ଞାନ ରହିଥିବ ସେ କର୍ମଟି କ'ଣ ହେବ ମାନବର କର୍ମକ୍ଷେତ୍ର ଆହୁରି ଅଧିକରୁ ଅଧିକ ତାକୁ ସହଯୋଗ କରିଥାଏ ସୁତରାଂ ମାନବର କର୍ମକ୍ଷେତ୍ର ତାହାର ନୈତିକ ଜୀବନ ଶାସ୍ତ୍ରୋକ୍ତ ବିଧିବିଧାନର ବଶବର୍ତ୍ତୀ ତେଣୁ ଆଧ୍ୟାତ୍ମିକ ଭିତ୍ତି ଉପରେ ହିଁ ଦଣ୍ଡାୟମାନ ଏଠାରେ କୁହାଯାଇଛି ଯେ ମାନବର ଯେଉଁ କର୍ମକ୍ଷେତ୍ର ରହିଛି ତାହା ଭକ୍ତି সমন্ৱিত জ্ঞানৰ সাধক ভক্তি ৰত জ্ঞানৰ সহযোগ ৰহ'লে যাইকি মানৱৰ কৰ্মক্ষেত্ৰ কণ হ'ব তাৰ নীতি সম্বন্ধীয় যোন জীৱন ৰস্ত্ৰমন্ধীয় যোন নীতি নিয়ম মান ৰ বিধি বিধান ৰৰ হি বছৱৰ্তী হ'ব তাৰ সেই অধীনৰে ৰব তাহি হ'ব ত'লে ক' নে আধ্যাত্মিক ভিত্তি উপৰে দণ্ডায়মান হ'ব ଯେତେବେଳେ ଷଡ଼ ରିପୁ ବା ଯେଉଁ ଛଅ ଗୋଟିଏ ଅନ୍ତଃଶତ୍ରୁ ରହିଛି ତାକୁ ଆମେ ନିୟନ୍ତ୍ରଣ କରିବା ଇନ୍ଦ୍ରିୟକୁ ଆମେ ସଂଯମ କରିବା କର୍ମ ସହିତ ଭକ୍ତିକୁ ସମନ୍ୱିତ କରିବା ଜ୍ଞାନକୁ ମଧ୍ୟ ସେଥିରେ ଆମକୁ ସହଯୋଗ କରିବ ଯେତେବେଳେ ଏସବୁ କ୍ଷେତ୍ରରେ କ'ଣ ହେବ ମାନବର ଯେଉଁ କର୍ମକ୍ଷେତ୍ର ରହିଛି ସେଥିରେ ଏ ଯେଉଁ ଶାସ୍ତ୍ର ସମତ ଯେଉଁ ସବୁ ବିଧିବିଧାନ ହେଲା ସେ ସମସ୍ତ କ'ଣ ହେଇଯିବ ନା ଆଧ୍ୟାତ୍ମିକ ଦିଗ ଉପରେ ହିଁ ଦଣ୍ଡାୟମାନ ହେବ ପରବର୍ତ୍ତୀ ସମୟରେ ଆମେ ପୁଣି ଏହିଠାରୁ ଆଲୋଚନା କରିବା ଆଜିର ଆଲୋଚନାଟିକୁ ତାହେଲେ ଆମେ ଏଇଠି ଶେଷ କରିବା ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ পাখে থাক বেল আইকন কু ক্লিক করি অল নোটিফিকেসন অ্যাফল কি প্রত্যেকটি ভিডিওর নোটিফিকেশন আপন মানে পারিবে বর্তমান পর্যন্ত যে ভিডিওটি লাইক করে না লাইক করতে এবং তাস্ত নিজ সাংসাথী মানুষ সেয়ার করতু থ্যাঙ্ক ইউ